ଗୋଟିଏ ଘଞ୍ଚ ଜଙ୍ଗଲ। ସେଇ ଜଙ୍ଗଲରେ ପୋଖରୀଟିଏ ଥାଏ। ସେଠିକି ଜଙ୍ଗଲର ଅନେକ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ଠିକ୍ ସେହି ପୋଖରୀ କୂଳରେ ଥିବା ଗୋଟିଏ ଗଛ ପାଖରେ ରହୁଥାଏ ଗୋଟିଏ ବିଲୁଆ। ସେ ଭାରି ଅଳସୁଆ। ସବୁଦିନ ସେ ଜଙ୍ଗଲ ଭିତରକୁ ଯାଏ, ହେଲେ ନିଜେ ଶିକାର କରିବା ବଦଳରେ ଅନ୍ୟ ଜୀବଜନ୍ତୁ ଶିକାର କରି ଛାଡ଼ି ଯାଇଥିବା ପଚା ମାଉଁସକୁ ଖାଇ ପୁଣି ଘରକୁ ଫେରିଆସେ। ଆଉ ଘରକୁ ଆସି ପୋଖରୀରୁ ପାଣି ପିଇ ଅଚିନ୍ତା ନିଦରେ ଶୋଇଯାଏ। ଏମିତି ବିଲୁଆ ବିନା ପରିଶ୍ରମରେ ଚଳିଯାଏ। ଦିନେ ସେ ଗଛ ପାଖରେ ଥାଇ ଭାବିଲା, ଏଠିକି ତ ଏତେ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି, ହେଲେ ସେ ବାଘଟା କାହିଁକି ଆସୁନି କେଜାଣି? ଏଠିକି ବାଘ ଯଦି ଆସନ୍ତା ଭାରି ଭଲ ହୁଅନ୍ତା। ଏ ଡଉଲ ଡାଉଲ ହରିଣ ଆଉ ଠେକୁଆକୁ ଦେଖି ଯେମିତି ହେଲେ ମାରି ଖାଆନ୍ତା। ବିଲୁଆ ଏମିତି ଭାବିବାର କାରଣ ହେଉଛି ଯେ ବାଘ ସେମାନଙ୍କୁ ମାରି ଖାଏ, ତାହା ହେଲେ ଶେଷକୁ ତା ପାଇଁ କିଛି ତାଜା ମାଂସ ଛାଡ଼ିକି ଯାଆନ୍ତା। ସେ ଛଡ଼ା ଛଡ଼େ ମାଉଁସରେ ସେ ତା ପେଟ ପୂଜା କରନ୍ତା। ତାକୁ ଆଉ ଜଙ୍ଗଲ ଭିତରକୁ ଯିବାକୁ ପଡ଼ନ୍ତାନି। ସେଇଠି ଖାଇ ସେଇଠି ଶୁଅନ୍ତା। ଏହି ଆଶାରେ ବିଲୁଆ ସେଇଠି ଅନେକ ଦିନରୁ ବାଘକୁ ଅନାଇ ରହିଲା। ହେଲେ ବାଘର ଦେଖା ଦର୍ଶନ ମିଳିଲା ନାହିଁ। ଶେଷରେ ବିଲୁଆ ବାଘକୁ ନିମନ୍ତ୍ରଣ କରିବାକୁ ଜଙ୍ଗଲକୁ ଗଲା। ବିଲୁଆ ଗୁମ୍ଫା ଭିତରକୁ ଯାଇ ବାଘକୁ ମୁଣ୍ଡିଆଟିଏ ମାରିଲା। କିରେ ବିଲୁଆ, ଆଜି ଇଆଡ଼େ କୁଆଡ଼େ? ମହାରାଜ, ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଆସିଛି। ଯଦି ଆପଣ ଆଜ୍ଞା ଦେବେ ତାହେଲେ କହିବି। ଖୁସି ଖବର? ହଁ ମହାରାଜ। ହଉ କହ, କ'ଣ ଖୁସି ଖବର ଆଣିଛୁ କହ। ମହାରାଜ, ଆପଣ ବୋଧେ ଜାଣିନାହାନ୍ତି, ଏ ଜଙ୍ଗଲର ପୂର୍ବ ପଟରେ ଗୋଟିଏ ପୋଖରୀ ଅଛି। ସେଠିକି ବହୁତ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି। ଯଦି ଆପଣ ସେଠାକୁ ଯାଆନ୍ତେ, ଗୋଟିଏ ଦିନରେ ପୁରା ନାଲି ପଡ଼ିଯିବେ। ଆପଣଙ୍କୁ ଆଉ ଇଆଡ଼େ ସିଆଡ଼େ ଯିବାକୁ ପଡ଼ିବନି। ବିଲୁଆ ପାଖରୁ ଏକଥା ଶୁଣି ବାଘ ମନ ଖୁସ୍। ସେ ବିଲୁଆକୁ କହିଲା, ଠିକ୍ ଅଛି, ତାହେଲେ ମୋତେ ସେ ପୋଖରୀ ପାଖକୁ ନେଇ ଚାଲ। ହଉ ମହାରାଜ, ଚାଲନ୍ତୁ। ତାପରେ ବିଲୁଆ ଓ ବାଘ ଦୁହେଁ ଆସି ପୋଖରୀ ପାଖରେ ପହଞ୍ଚିଗଲେ। ବାଘ ଗୋଟେ ଗଛ ପଛରେ ଲୁଚି ରହିଲା। ଯେମିତି ଗୋଟିଏ ଠେକୁଆ ପାଣି ପିଇବାକୁ ଆସି ପହଞ୍ଚିଛି, ବାଘ ଚଟିକି ତାକୁ ମାଡ଼ି ବସିଲା। ଠେକୁଆକୁ ମାରି ବାଘ ତା ପେଟ ପୂଜା କଲା। ଯାହା କିଛି ବଳି ପଡ଼େ ତାକୁ ବିଲୁଆ ମନ ଖୁସିରେ ଖାଏ। ବାଘ ଗଛ ଉହାଡ଼ରେ ଲୁଚି ରହିଥାଏ। ନିଜ ପସନ୍ଦର ଶିକାର ଆସିଲେ ତାକୁ ମାରି ଖାଏ। ଆଉ ବାଘ ଖିଆ ସରିବା ପରେ ଯାହା କିଛି ବଳି ପଡ଼େ ତାକୁ ବିଲୁଆ ମନ ଖୁସିରେ ଖାଏ। ଏମିତି କିଛି ଦିନ ଚାଲିଲା। ଅନେକ ଜୀବଜନ୍ତୁ ସେ ପୋଖରୀକୁ ପାଣି ପିଇବାକୁ ଆସି ବାଘର ଶିକାର ହେଲେ। ଧୀରେ ଧୀରେ ଏକଥା ଜଙ୍ଗଲ ସାରା ପ୍ରସାର ହୋଇଗଲା। ଫଳରେ ଆଉ କେହି ଜୀବଜନ୍ତୁ ସେ ପୋଖରୀକୁ ଆସିଲେ ନାହିଁ। ଏପଟେ ବାଘ ସବୁଦିନ ଆସେ, ଗଛ ପାଖରେ ଛକି ବସେ, ହେଲେ କେହି ଜୀବଜନ୍ତୁ ଆସନ୍ତି ନାହିଁ। ଶେଷରେ ଭୋକ ଉପାସରେ ସଞ୍ଜକୁ ଘରକୁ ଫେରେ। ଏମିତି 2-4 ଦିନ ଚାଲିଲା। ଦିନେ ବାଘ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କଲା, ହେଲେ ସେଦିନ ବି କେହି ଆସିଲେନି। ଶେଷରେ ବାଘ ଭୋକ ବିକଳରେ ସେ ବିଲୁଆକୁ ମାରି ତା ଭୋକ ମେଣ୍ଟାଇଲା। ଅତି ସୁବିଧାବାଦୀ ବିଲୁଆ ଦିନେ ନିଜ ଗାତରେ ନିଜେ ପଡ଼ି ମଲା। ତ ପିଲାମାନେ, ଆମେ କ'ଣ ଏଥିରୁ ଶିଖିଲେ? କେବଳ ନିଜ ସୁବିଧା ପାଇଁ ଶତ୍ରୁ ସହ ଗୁପ୍ତରେ ହାତ ମିଳେଇବା ବେଳେବେଳେ ଭାରି ମହଙ୍ଗା ପଡ଼େ। ଗୋଟିଏ ବଣରେ ଦୁଇଟି ବିଲୁଆ ରହୁଥିଲେ।
ସେମାନେ ଭାରି ଭଲ ସାଙ୍ଗ ଥିଲେ। ଥରେ ବର୍ଷା ନ ହେବାରୁ ଅକାଳ ପଡ଼ିଲା। ବଣର ପଶୁପକ୍ଷୀ ଖାଇବାକୁ ପାଇଲେନି। ସେମାନେ ଜୀବନ ବିକଳରେ ଯିଏ ଯୁଆଡ଼େ ପାଇଲେ ପଳେଇ ଗଲେ। ବିଲୁଆ ଦୁଇଟି ବି ଜୀବନ ବିକଳରେ ସେଇ ବଣକୁ ଛାଡ଼ି ଆଉ ଗୋଟାଏ ବଣକୁ ପଳେଇ ଗଲେ। ସେଇ ବଣରେ କିଛି ବାଟ ଯିବା ପରେ ଗୋଟେ ଗୁମ୍ଫା ପାଖରେ ଦେଖିଲେ ବହୁତ ଗୁଡ଼ାଏ ଛେଳି ଚରୁଛନ୍ତି। ଏତେ ଗୁଡ଼ାଏ ଛେଳିଙ୍କୁ ଦେଖି ବିଲୁଆ ଦୁଇଟିଙ୍କର ଆଖି ଖୁସି ହେଇଗଲା। ସେ ଆଉ କୁଆଡ଼େ ନ ଯିବା ପାଇଁ ମନ ସ୍ଥିର କଲେ। ମୈତ୍ରୀ, ଆଉ କୁଆଡ଼େ ଯିବା ଦରକାର ନାହିଁ ମ, ଏଇଠି ଆମକୁ ଯଥେଷ୍ଟ ଖାଇବାକୁ ମିଳିବ। ମୁଁ ବି ସେଇଆ ଚିନ୍ତା କରୁଛି, ଆଉ କୁଆଡ଼େ ଯିବା ଦରକାର ନାହିଁ। ପ୍ରତିଦିନ ଏଇଠୁ ଗୋଟିଏ ଗୋଟିଏ ଛେଳି ଶିକାର କରି ଖାଇବା। ଠିକ୍ କହିଛ ମୈତ୍ର। ତା ପରଦିନ ରାତି ପାହି ସକାଳ ହେଲା ବେଳକୁ ବିଲୁଆ ଦୁଇଟି ବୁଦା ମୂଳରେ ଲୁଚିକି ରହିଥିଲେ। କିଛି ସମୟ ପରେ ଛେଳିମାନେ ଗୁମ୍ଫା ଭିତରୁ ବାହାରି ଚରିବାକୁ ଆସିଲେ। କୌଶଳ କରି ବିଲୁଆ ଦୁଇଟି ଗୋଟିଏ ଛେଳିକୁ ଉଠେଇ ଆଣିଲେ, ଆଉ ତାକୁ ମାରିକି ଆନନ୍ଦରେ ଖାଇଲେ। ଦ୍ୱିତୀୟ ଦିନ ବି ଠିକ୍ ସେମିତି କଲେ। ଆଉ ଗୋଟାଏ ଛେଳିକୁ ଆଣି ମାରିକି ଖାଇଲେ। ସେଇ ଛେଳି ଦଳ ଭିତରେ ଗୋଟେ ବୁଦ୍ଧିଆ ଛେଳି ଥିଲା। ଛେଳି ସଂଖ୍ୟା କମି ଆସୁଥିବା ବିଷୟରେ ସେ ଯେମିତି ଜାଣିଲା, ସେ ନିଜ ବନ୍ଧୁମାନଙ୍କୁ ସତର୍କ କରେଇଦେଲା। ଜାଣିଛୁ ନା, ମତେ ଲାଗୁଛି ଆମ ଉପରେ ଠାକୁର ରାଗିଛନ୍ତି। ଏମିତି କାହିଁକି ଭାବୁଛୁ? ଦେଖୁନ, ଦିନକୁ ଦିନ ଆମ ଛେଳିମାନଙ୍କ ସଂଖ୍ୟା କେମିତି କମି ଯାଉଛି। ଧେତ୍, ତୋର ଯୋଉ କଥା ନା, କଣ ପାଗଳଙ୍କ ଭଳି ଇଆଡୁ ସିଆଡୁ କହୁଛୁ। ମୁଁ ସତ କହୁଛି ରେ, ମୋ କଥା ବିଶ୍ୱାସ କର। ଯା ଯା, ଏ କଥା ଆଉ କାହାକୁ କହିବୁ ଯା। ବୁଦ୍ଧିଆ ଛେଳିକୁ ମୂର୍ଖ ଭାବିବାର ଭୁଲ କରି ମୂର୍ଖ ଛେଳିଟା ସେଠୁ ଚାଲିଗଲା। ବୁଦ୍ଧିଆ ଛେଳି ନିଜ ଧାରଣାରେ କିନ୍ତୁ ଅଟଳ ଥିଲା। ସେ ଅନ୍ୟ ଛେଳିମାନଙ୍କୁ ବି ଏକଥା କହିଲା, କିନ୍ତୁ କେହି ତା କଥାକୁ ବିଶ୍ୱାସ କଲେନି। ଏପଟେ ଛେଳିମାନଙ୍କର ସଂଖ୍ୟା ଦିନକୁ ଦିନ କମି ଯାଉଥାଏ। ଆଉ ଏମିତି ଦିନ ଆସିଲା ଯୋଉ ଦିନ ପଡ଼ିଲା ମୂର୍ଖ ଛେଳିର ପାଳି। ତାକୁ ବି ବିଲୁଆମାନେ ଧରି ନେଇ ବୁଦା ଭିତରକୁ ଚାଲିଗଲେ। ସତରେ ମତେ ମୋ ସାଙ୍ଗ ଠିକ୍ କଥା କହୁଥିଲା। ମୁଁ ତା କଥା ଆଗରୁ ଶୁଣିଥାନ୍ତି କି? ଏ ବିଲୁଆ ଭାଇ, ମତେ ଛାଡ଼ିରେ। ବିଲୁଆମାନେ ତାକୁ ବୁଦା ମୂଳକୁ ଟେକି ନେଇ ମାରିକି ଖାଇଦେଲେ। ବୁଦ୍ଧିଆ ଛେଳି ଏସବୁ ଜିନିଷ ଧୀରେ ଧୀରେ ଆହୁରି ଭଲ ଭାବରେ ନିରୀକ୍ଷଣ କଲା। କିଛି ଦିନ ପରେ ସେ ଦଳରେ ବୁଦ୍ଧିଆ ଛେଳି ଛଡ଼ା ଆଉ କୌଣସି ଛେଳି ରହିଲେ ନାହିଁ। ବିଲୁଆମାନେ ତ ସବୁ ଛେଳିଙ୍କୁ ମାରି ଖାଇ ଦେଇଛନ୍ତି। ଏବେ ବୁଦ୍ଧିଆ ଛେଳି ଗୋଟେ ନିଷ୍ପତ୍ତି ନେଲା ଯେ ସେ ଗୁମ୍ଫା ଛାଡ଼ି ପଳେଇଯିବ। ଦିନେ ରାତିରେ ଗୁମ୍ଫା ଛାଡ଼ି ବାହାରକୁ ସେ ଆସିଲା, ଆଉ ସେଇଠି ଛିଡ଼ା ହେଲା। ହଠାତ୍ ତାକୁ ବିଲୁଆମାନଙ୍କ ଛାଇ ଦେଖାଗଲା। ଇଏ ଛାଇ କାହାର ସେ ଜାଣିବାକୁ ଚେଷ୍ଟା କଲା। ବୁଦାମୂଳରୁ ବିଲୁଆ ଦୁଇଟି ବାହାରକୁ ବାହାରି ଆସିଲେ। ବୁଦ୍ଧିଆ ଛେଳି ଛାନିଆ ହେଇଯାଇ ଗୁମ୍ଫା ଭିତରକୁ ପଶିଗଲା। ତାମାନେ ଏ ବିଲୁଆ ଏଠି ରହୁଥିବା ଛେଳିଙ୍କର
ଏପଟରେ ବିଲୁଆମାନଙ୍କ ଗଣନା ଅନୁସାରେ ଆଉ ଗୋଟିଏ ଛେଳି ବାକି ଥିଲା। କିନ୍ତୁ ବୁଦ୍ଧିଆ ଛେଳି ବାହାରକୁ ଜମା ଆସୁନଥିଲା। ଗୁମ୍ଫା ପାଖରେ ଥିବା ଘାସପତ୍ର ଖାଇ ସେ ଗୁମ୍ଫା ଭିତରକୁ ପଳାଉଥିଲା। ଯେତେବେଳେ ସେ କିଛି ବି ଶବ୍ଦ ଶୁଣୁଥିଲା ଡରିଯାଇ ଗୁମ୍ଫା ଭିତରେ ଲୁଚି ଯାଉଥିଲା। ଏବେ ବିଲୁଆ ଦୁଇ ଜଣ ଯାକ ବିଚାର କଲେ ଯେ ସେ ଶେଷ ଛେଳିଟାକୁ କେମିତି ଖାଇବେ। ଏଇ ବିଚାର କରି ସେମାନେ ଗୋଟାଏ ଉପାୟ ପାଞ୍ଚିଲେ। ସେମାନେ କ'ଣ କଲେ, ଗୁମ୍ଫା ପାଖରେ ଯାଇ ପହଞ୍ଚିଗଲେ। ଆଉ ସେଇଠି ଅତି କୋମଳ ସ୍ୱରରେ ଡାକିଲେ, ଗୁମ୍ଫା ଭିତରେ କିଏ ଅଛ? ଆରେ ଟିକେ ବାହାରକୁ ଆସ। ଗୁମ୍ଫା ଭିତରେ ଥିବା ବୁଦ୍ଧିଆ ଛେଳି ଛାନିଆରେ ଥରିବାକୁ ଲାଗିଲା। ସେ ଭାବିଲା ଏଇଟା ତାର ଶେଷ ସମୟ। ତେଣୁ ସେ ଧୈର୍ଯ୍ୟ ଧରି କାମ କରିବାଟା ଉଚିତ ହବ। ସେ ଜମାରୁ ବାହାରକୁ ଗଲାନି, ସେଇଠି ରହି ବିଲୁଆମାନଙ୍କ ପ୍ରଶ୍ନର ଉତ୍ତର ଦେଲା। ଆରେ ବାହାରକୁ ଆସ। କଣ କାମ ଅଛି ଭାଇ? ବହୁତ ଜରୁରୀ କାମ ଅଛି। ଆମ ଘରେ ଆଜି କିଛି ରୋଷେଇ ହେଇନି, ସେଇଥିପାଇଁ କିଛି ଖାଇବା ଜିନିଷ ମାଗିବାକୁ ଆସିଛୁ। ଖାଇବା ଜିନିଷ ମାଗିବାକୁ ଆସିଛ ନା ମତେ ଖାଇବାକୁ ଆସିଛ? ନା ନା ଭାଇ, ମୋ ଘରେ କିଛି ଖାଇବା ଜିନିଷ ନାହିଁ। ମୋ ଘରକୁ କୁଣିଆ ଆସିଛନ୍ତି, ସେମାନଙ୍କ ପାଇଁ ରୋଷେଇ କରୁଛି ଖାଇବେ ବୋଲି। ଏ ସାଙ୍ଗ, ଦେଖ, କୁଣିଆ ମାନେ ତ ଖାଲି ଛେଳି ଗୁଡା। ଏଠୁ ଆମେ ଯିବା କଣ? ପୁଣି ତ ଆମକୁ ଖାଇବାକୁ ମିଳିବ ଏଇ ଜାଗାରେ, ଏଇଠି। ବଢିଆ ମଜା ହବ। ତମ କୁଣିଆ ମାନେ କଣ ଆଜି ରହିବେ? ସେମାନେ ସବୁଦିନ ପାଇଁ ରହିବେ। ତାହେଲେ ଭଲ ହବ। କୁକୁର ମାନେ ରହିଲେ ତ ବିଲୁଆଙ୍କର ମଜା। କଣ? କୁକୁର? ମୋର 10-12 ଜଣ କୁଣିଆ ଆସିଛନ୍ତି। ଡାକିବି ସେମାନଙ୍କୁ? ଦେଖିବା। ଆରେ ବା। ଡାକନି। ଏ ଆସ ତ ଭାଇ, ଟୁଟୁ ଭାଇ, ପିଣ୍ଟୁ ଭାଇ, ଲିଟୁ ଭାଇ, କୁଆଡେ ସବୁ ଗଲେ? ଆସ। କିଏ ଆସିଛନ୍ତି ଦେଖିବା, ଆସ। ଚାଲ ସାଙ୍ଗ, ଏଠୁ ଶୀଘ୍ର ପଳେଇ ଚାଲ। ଯଦି କୁକୁର ମାନେ ପହଞ୍ଚି ଯାଆନ୍ତି ନା, ଆମେ ଆଉ ବଞ୍ଚି ପାରିବାନି। ପଳେଇ ଚାଲ। ଛେଳିର କଥା ଶୁଣିବା ପରେ ବିଲୁଆମାନେ କଲବଲ ହେଇ ଦୌଡ଼ି ପଳେଇଲେ। ଆଉ ଦିନେ ବି ସେମାନେ ଗୁମ୍ଫାର ପାଖ ମାଡ଼ିଲେନି। ଛେଳି ନିଜର ବୁଦ୍ଧି ଖଟେଇବାରୁ ଦୁଇ ବିଲୁଆଙ୍କ ଦାଉରୁ ରକ୍ଷା ପାଇଗଲା। ତେଣୁ ବିପଦ ସମୟରେ ଧୈର୍ଯ୍ୟ ହରା ନ ହେଇ ସମସ୍ୟାର ସମ୍ମୁଖୀନ ହେବା ଦରକାର।